ଯଦି ଆପଣ ବି ଏହି ଆଧାର କାର୍ଡ ବନେଇଛନ୍ତି, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏବେ କାମରେ ଆସିବାକୁ ଯାଉଛି ଏହି ଆଭା କାର୍ଡ। ତେବେ କ'ଣ ରହିଛି ଅପଡେଟ୍, ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ରାଜ୍ୟରେ ଫେବୃଆରୀରୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ସହ ଜଡ଼ିତ ଥିବା ଡିଜିଟାଲ କାର୍ଡ ବା ଆଭା ରାଜ୍ୟରେ ଚାଲିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସ୍ୱାସ୍ଥ୍ୟମନ୍ତ୍ରୀ। ଏ ନେଇ ମନ୍ତ୍ରୀ କହିଛନ୍ତି, ଏଣିକି ଗୋଟିଏ କାର୍ଡରେ ରୋଗୀଙ୍କ ସମସ୍ତ ତଥ୍ୟ ରହିବ। ହାତରେ ଆଉ ପୁଳା ପୁଳା ପ୍ରେସକ୍ରିପସନ ଧରି ଯିବାକୁ ପଡ଼ିବନି। ଏ ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ଡିଜିଟାଲ ହେଲ୍ଥ ମିଶନ ଲାଗୁ କରିବାକୁ ଯାଉଛନ୍ତି। ଏହି ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନରେ ରହିବ ଆଭା କାର୍ଡ। ଫେବୃଆରୀ ପୂର୍ବରୁ ଏହି କାର୍ଡ ପାଇଁ ଆବେଦନ କରିବାକୁ ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଏ ଡିଜିଟାଲ କାର୍ଡ ଆଭାରେ QR code ମଧ୍ୟ ରହିବ, ଯେଉଁଥିରେ ସ୍କାନ୍ କରିବା ମାତ୍ରେ ରୋଗୀଙ୍କର ସମସ୍ତ ତଥ୍ୟ ଏଥିରେ ଉପଲବ୍ଧ ହେବ। ତେବେ ଏଥିପାଇଁ ପ୍ରଥମେ ଲୋକସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ଫେବୃଆରୀରେ ଆୟୁଷ୍ମାନ ଭାରତ ସହ ଏହି ଆଭା କାର୍ଡ ମିଳିବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଆଭା କାର୍ଡ। ଆଭା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯାହାକି ଏଟିଏମ୍ ଏବଂ ପ୍ୟାନ୍ କାର୍ଡ ଭଳି କାର୍ଯ୍ୟ କରିଥାଏ। ଏଥିରେ ଆୟୁଷ୍ମାନ ଯୋଜନାର ହିତାଧିକାରୀମାନେ ପଞ୍ଜୀକରଣ କରିବା ବେଳେ ସେମାନଙ୍କୁ ଏହି କାର୍ଡ ମିଳିବ, ଯେଉଁଥିରେ ରୋଗୀଟି କେଉଁଠି, କେତେବେଳେ, କେଉଁ ରୋଗର ଚିକିତ୍ସା କରୁଛି, ସବୁ ତଥ୍ୟ ରହିବ। ଏହାଦ୍ୱାରା ଅନ୍ୟ ସମୟରେ ରୋଗୀଟି ଡାକ୍ତରଙ୍କ ନିକଟକୁ ଗଲେ ତାକୁ ଆଉ ପୁରୁଣା ପ୍ରେସକ୍ରିପସନ ଦେଖାଇବାକୁ ପଡ଼ିବ ନାହିଁ। ତେବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ତରଫରୁ ଏହି କାର୍ଡ ଜାରି କରାଯାଏ। ଏହି କାର୍ଡ ମାଧ୍ୟମରେ ଆପଣ ନିଜର ମୂଲ୍ୟବାନ ସମୟ ଏବଂ ଅର୍ଥରାଶି ଉଭୟ ବଞ୍ଚାଇ ପାରିବେ। ହସ୍ପିଟାଲରେ ଆପଣଙ୍କୁ ଟୋକନ ନେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ହସ୍ପିଟାଲରେ ଲାଗିଥିବା QR କୋଡକୁ ସ୍କାନ୍ କରିବେ ଏବଂ ହସ୍ପିଟାଲକୁ ଆପଣଙ୍କ ମେଡିକାଲର ରିପୋର୍ଟ ସେୟାର ହୋଇଯିବ। ଆପଣଙ୍କୁ ଯାହା ବି ଟ୍ରିଟମେଣ୍ଟ ମିଳିବ, ତାହା ଏହି କାର୍ଡରେ ଷ୍ଟୋର ହୋଇଯିବ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଆପଣ ଏହାକୁ କିପରି କରିବେ ଆବେଦନ? ଆଭା ଆପ୍ଲାଏ କରିବା ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟ୍ abha.abdm.gov.inରେ କ୍ଲିକ୍ କରନ୍ତୁ, ଯାହା ଆମ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ଏହାପରେ କ୍ରିଏଟ୍ ଆଭା ନମ୍ବରରେ କ୍ଲିକ୍ କରି ଆଧାର କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆକାଉଣ୍ଟ ଖୋଲି ସାରିବା ପରେ ଆପଣ ଦେଖିପାରିବେ କି ଆପଣଙ୍କ ଡିଜିଟାଲ ଆଭା କାର୍ଡ ଶୋ କରିବ, ଯେଉଁଥିରେ ଆପଣଙ୍କ ନାମ ସହିତ QR code ଏବଂ ଆଭା ନମ୍ବର ମଧ୍ୟ ଶୋ କରିବ। ତେବେ ଏହାର ଅଫିସିଆଲ ପୋର୍ଟାଲ ରହିଛି, ଯାହାକି ପୋର୍ଟାଲ ଭିଜିଟ୍ କରି ଫେବୃଆରୀ ପୂର୍ବରୁ ମଧ୍ୟ ଏହି କାର୍ଡ ଯେଉଁମାନେ ବନାଇ ନାହାନ୍ତି, ସେମାନଙ୍କୁ ବନାଇବା ପାଇଁ ସରକାର ମଧ୍ୟ ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କର ଏହି ହେଲ୍ଥ କାର୍ଡ ବା ଆଭା କାର୍ଡଟି ଅଛି କି ନାହିଁ, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।